କାହିଁକି ଅଘୋରୀମାନେ ମଣିଷ ମାଂସ ଖାଉଛନ୍ତି? ଅଘୋରୀ ବାବାମାନେ କାହିଁକି ସବୁବେଳେ ମଶାଣିରେ ରହିଥାନ୍ତି? ଅଘୋରୀ ବାବାଙ୍କୁ କାହିଁକି ସବୁବେଳେ ମଣିଷର ମୃତ ଶରୀର ଖୋଜିବାକୁ ପଡ଼ିଥାଏ? କାହିଁକି ସବୁବେଳେ ସେମାନଙ୍କ ପାଖରେ ମଣିଷ ଖପୁରି ରହିଥାଏ? ଅଜବ ଆଉ ଭୟାନକ ଲାଗୁଥିଲେ ବି କିଛି ଏଭଳି ତଥ୍ୟ ଅଘୋରୀ ବାବାଙ୍କ ବିଷୟରେ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଅଘୋରୀମାନେ ବିଶ୍ୱାସ କରନ୍ତି ମଣିଷ ଶରୀର ଭିତରେ ଆତ୍ମା ବାସ କରେ, ଆଉ ସେଥିପାଇଁ ସେ ଆତ୍ମାକୁ ପାଇବା ପାଇଁ ଆଉ ନିଜକୁ ଚିହ୍ନିବା ପାଇଁ ଆଉ ଜୀବନରେ ମୁଖ୍ୟ ପ୍ରାପ୍ତ କରିବା ପାଇଁ ସାଧାରଣ ଜୀବନରୁ ବନିଯାଆନ୍ତି ଅଘୋରୀ। ମା କାଳୀ ଏବଂ ଭଗବାନ ଶିବଙ୍କର ସବୁବେଳେ ସେମାନେ ଜପ କରନ୍ତି। ଇଚ୍ଛା, ଉତ୍ସାହ, ଆକାଂକ୍ଷା ଏସବୁକୁ ଶରୀର ଭିତରୁ ମାରି ଭଗବାନ ଶିବଙ୍କୁ ନିଜ ଭିତରେ ପାଇବା ପାଇଁ, ନିଜକୁ ଜାଣିବା ପାଇଁ, ଜୀବନର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଅଘୋରୀ ବନିଯାଆନ୍ତି। ତେବେ ସବୁଠାରୁ ଆଗରେ ଅଘୋରୀ ବାବା ଥିଲେ, ଯାହାଙ୍କର ନାଁ ଥିଲା ବାବା କିନାରାମ। ଯାହା ତଥ୍ୟ ରହିଛି ସେ କୁଆଡ଼େ 150 ବର୍ଷ ବଞ୍ଚିଥିଲେ। ନିଜକୁ ଚିହ୍ନିବା ଆଉ ଜାଣିବା ପାଇଁ ସେ ଏଭଳି ପ୍ରଥା ଆପଣାଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଲୋକମାନେ ଯେଉଁମାନେ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଚାହିଁଲେ ସେମାନେ ବନିଗଲେ ଅଘୋରୀ। ତେବେ ମଣିଷ ମାଂସ ଖାଇବା ପଛରେ କ'ଣ ରହିଛି ରହସ୍ୟ? ତେବେ କୁହାଯାଉଛି ଅଘୋରୀମାନେ ମଣିଷ ମାଂସ ଖାଆନ୍ତି, କିନ୍ତୁ ତାର କିଛି ଜ୍ୱଳନ୍ତ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ନିଜେ କିଛି ଅଘୋରୀ ବି କହିଛନ୍ତି ଯେ ଅଘୋରୀମାନେ ମଣିଷ ମାଂସ ଖାଆନ୍ତି, ନିଜ ମୂତ୍ରକୁ ପିଅନ୍ତି। ତେବେ କାହିଁକି ମଣିଷର ଖପୁରିକୁ ବେକରେ ମାଳ କରି ପିନ୍ଧିଥାନ୍ତି ଅଘୋରୀ? ଏ ବିଷୟରେ ଯେତେ ରିସର୍ଚ୍ଚ କଲେ ବି କୌଣସି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ଯେ ଅଘୋରୀମାନେ ମଣିଷ ଖପୁରିକୁ କାହିଁକି ପସନ୍ଦ କରନ୍ତି, କାହିଁକି ନିଜ ପାଖରେ ରଖିଥାନ୍ତି। ତେବେ ସବୁ ସମୟରେ ଆପଣ ଦେଖିଥିବେ ଯେ ଅଘୋରୀମାନେ ମଶାଣିରେ ବାସ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏମିତିକି ମଶାଣିରେ ଥିବା ପାଉଁଶକୁ ନିଜ ଶରୀରରେ ବୋଳିଥାନ୍ତି। ସବୁ ସମୟରେ ନିଜ ଶରୀରରେ ପାଉଁଶ ବୋଳି ରହିଥାନ୍ତି ଅଘୋରୀମାନେ। ସାଧାରଣ ଭାବେ ଯେତେବେଳେ ମଣିଷ ମାଂସ ଖାଉଥିବା କଥା ଉଠୁଛି, ଅଘୋରୀମାନେ କାହିଁକି ମଣିଷ ମାଂସ ଖାଆନ୍ତି ତା ପଛରେ ବିଭିନ୍ନ କଥା ଉଠେ। ଯେ ଅଘୋରୀମାନେ ନିଜକୁ ବଞ୍ଚାଇବା ପାଇଁ, ଜୀବିତ ରହିବା ପାଇଁ ମଶାଣିରେ ମୃତ ଶରୀର ଖାଇଥାନ୍ତି, କିନ୍ତୁ ବଞ୍ଚିଥିବା ମଣିଷକୁ ମାରି ଖାଆନ୍ତି ନାହିଁ। ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖୁଥିବା କଥା ବି କୁହାଯାଏ, କିନ୍ତୁ ତାହାର କୌଣସି ଜ୍ୱଳନ୍ତ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆଜି ବି ବିଶ୍ୱସାରା ଲୋକେ ଅଘୋରୀ ବାବାଙ୍କର ଏଭଳି ଅବତାରକୁ ଦେଖି ବହୁତ କନଫ୍ୟୁଜ୍ରେ ଅଛନ୍ତି। ଅଘୋରୀ ବାବାଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ଏସବୁ କାହିଁକି କରନ୍ତି? ଓ ଆଜି ବି ବହୁତ କଥା ଏଭଳି ରହସ୍ୟ ଭିତରେ ରହିଛି।